ମାନେ ଏତେ ଖୁସି କି ଭାବି ନଥିଲି କି ମୁଁ ଭୁବନେଶ୍ୱର ଭଳି ଜାଗାରେ ଗୋଟେ ମୁଁ ଆସିକି ଏଠି ଠିଆ ହେଇକି ମାନେ ଗୋଟେ ସମ୍ମାନିତର ପାଇବି ବୋଲିକି ତ ବହୁତ ବହୁତ ଖୁସି ଲାଗୁଛି ଆଜି ଏଠି ଆସିକି। ପ୍ରାଇଡ୍ ଅଫ୍ ଓଡ଼ିଶାରେ ଆପଣଙ୍କର ଶୋ ଯେତେବେଳେ ବାଜିଲା ତାପରେ ଆପଣଙ୍କୁ ଜବ୍ ଅଫର୍ ମଧ୍ୟ ହେଇଛି, ତାକୁ ନେଇକି କ'ଣ କହିବେ ଆପଣ? ତ ଯେହେତୁ ପ୍ରାଇଡ୍ ଅଫ୍ ଓଡ଼ିଶା ଆସିଲା ତ ସେଇଟା ଗୋଟେ ଷ୍ଟାଟସ୍ ପକାଇବା ସମସ୍ତଙ୍କ ଅଭ୍ୟାସ, ତ ସେଇ ଷ୍ଟାଟସ୍ ମାଧ୍ୟମରେ ସେଇଟା ଜଣେ ଟିଚର୍କୁ ମାନେ ସେ ଦେଖିଲେ ଆଉ ତାଙ୍କ ଜରିଆରେ ମୋତେ ଓମେନ୍ସ ଡେରେ ଫେଲିସିଲେଟ୍ କଲେ ଆଉ ସେଦିନ ମୋତେ ମାନେ ଟିଚର୍ସିପ୍ ପାଇଁ ମଧ୍ୟ ସେ କେଜିସ୍ରା ପବ୍ଲିକ୍ ସ୍କୁଲରେ ମୁଁ ଏବେ ବର୍ତ୍ତମାନ ଟିଚର୍ ରୂପରେ ଅଛି। ତ ମୁଁ ଧନ୍ୟବାଦ ଦେବି ପ୍ରାଇଡ଼ ଅଫ୍ ଓଡ଼ିଶାକୁ ଯାହା ହଉ ମୋ ଭାଗ୍ୟର ଗୋଟେ ମାନେ ଦିଶା ଦେଖେଇଛି, ମାନେ ନୂଆ କିଛି କରିବାର ଆଶା ଦେଖେଇଛି। ଖିମ୍ଜି ଜୁଏଲର୍ସ ପ୍ରେଜେଣ୍ଟସ୍ ପ୍ରାଇଡ଼ ଅଫ୍ ଓଡ଼ିଶା ସମ୍ମାନ ଉତ୍ସବ 24 ଏପ୍ରିଲ ସନ୍ଧ୍ୟା 7:30 କେବଳ ଅର୍ଗସ୍ ନ୍ୟୁଜ୍ରେ।